দুর্নীতি মুসাফরী যে কার্যক্রম ମୋ ତରଫରୁ ମୋର ବନ୍ଧୁମାନଙ୍କ ତରଫରୁ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ସିପାହୀ ତରଫରୁ କୋଉଠି ନା କୋଉଠି ବୋଧ ହୁଏ ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ଅନୁଭବ କଲେ ମୋ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ଏବଂ ତାର ପ୍ରତିଫଳନ ଆପଣମାନେ ଜାଣିଥିବେ ଯେଉଁ ଦୁଇ ଦିନ ଥରେ ପରେ ଯେଉଁ ଟିକେଟ୍ ବଣ୍ଟନ କରାଗଲା ଆମକୁ ମଧ୍ୟ ସେଥିରୁ ନିବୃତ୍ତ କରାଗଲା। ଆପଣ ଜାଣିଛନ୍ତି 147 ନିର୍ବାଚନ ମଣ୍ଡଳୀ ଭିତରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ। ମୁଁ କୌଣସି ନେତାଙ୍କ ନାଁ ନେବାକୁ ଚାହୁଁନାହିଁ କି ଦୋଷାରୋପ କରିବାକୁ ଚାହୁଁନାହିଁ। ମୋ କାର୍ଯ୍ୟକ୍ରମରେ ଅସନ୍ତୁଷ୍ଟ ପ୍ରକଟ କଲେ ଏବଂ ମୋତେ ଟିକେଟରୁ ବଞ୍ଚିତ କଲେ। ମୁଁ ଆଶା କରୁଛି, ବିଶ୍ୱାସ କରୁଛି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁଣ୍ଡିଚା ମୁସାଫରୀ କାର୍ଯ୍ୟକ୍ରମରେ ସାମିଲ ଥିଲି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସେବକ ହିସାବରେ ସେବା କରିବା ପାଇଁ ବୋଧ ହୁଏ ନିଜକୁ ମନେ ହେବ ବୋଲି ମୁଁ ଆଉ ସେବା କରିପାରିବି ନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିରୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ରେଜିଗ୍ନେସନ ଜ୍ଞାପନ କରୁଛି, ଇସ୍ତଫା ଦେଉଛି। ଯେଉଁ ପୂର୍ବତନ ଚେୟାରମ୍ୟାନ୍ ସେ ମଧ୍ୟ ଇସ୍ତଫା ପ୍ରଦାନ କରୁଛନ୍ତି ଆଜି ମୋ ସହିତ ଏବଂ ଆପଣଙ୍କର ପୂର୍ବତନ ଆପଣଙ୍କର ଯୋଉ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କ୍ୟାମ୍ପେନ୍ କରୁଛି ଛିଡ଼ା ହେଇଥିଲେ ଭାଇସ୍ ଚେୟାରମ୍ୟାନ୍ ଥିଲେ ଗୋ ବ୍ଲକର, ସେ ମଧ୍ୟ ଇସ୍ତଫା ପ୍ରଦାନ କରୁଛନ୍ତି। 6000 ରୁ 7000 କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରି ଏବଂ ତାଙ୍କର ନିଜସ୍ୱ କାର୍ଯ୍ୟକର୍ତ୍ତାକୁ ଅବଲମ୍ବନ କରିବେ। ସମୟ କହିବ, ବର୍ତ୍ତମାନ ସେ ସମୟ ଆସିନାହିଁ। ସେ ରାସ୍ନା ଆସିବ, ସେ ପବନ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି, ତା ଭିତରେ ମୁଁ ଆପଣଙ୍କ ପାଖକୁ ପ୍ରତିପାଦନ କରିବି। ଦେଖନ୍ତୁ, ଏଇଟା ଇଲେକ୍ସନ ବେଳେ ଏକ ସ୍ୱାଭାବିକ ପ୍ରକ୍ରିୟା। ଦଳରେ ନୂଆ ଲୋକ ମିଶିବେ, ଦଳରେ କିଛି ଲୋକ ଯିବେ। ଦିଲୀପ ବାବୁ ଦଳରେ ମିଶିଲା ବେଳେ କହିଥିଲେ କି ପାର୍ଟିରେ ଯାହା ନିଷ୍ପତ୍ତି ହେବ ଆମେ ସମସ୍ତେ ମାନିକରି କାମ କରିବୁ। ପାର୍ଟିର ନିଷ୍ପତ୍ତି ପ୍ରକ୍ରିୟାକୁ ସମ୍ମାନ ଦେଖିବା ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାର ଆଚରଣ। ଅନେକ କାର୍ଯ୍ୟକର୍ତ୍ତା ଯିବେ, ମୋତେ ଲାଗୁଛି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ କାର୍ଯ୍ୟକର୍ତ୍ତା ଅପେକ୍ଷା କରିଛନ୍ତି। ଯେଉଁମାନେ ପାର୍ଟିକୁ ଆସିବେ ସମସ୍ତଙ୍କୁ ନୂଆ ଲୋକଙ୍କୁ ସ୍ୱାଗତ କରାଯିବ। ଯେଉଁ ବନ୍ଧୁମାନେ ଆମକୁ ଛାଡ଼ିକି ଯାଉଛନ୍ତି ଆମେ ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛୁ। ଆମ ଦଳରେ କିଛି କମ୍ପିଟିସନ୍ ହୁଏନି, କଣ୍ଟେଷ୍ଟ ପରୀକ୍ଷା ହୁଏନି। ଆମ ଦଳର ନେତୃତ୍ୱ ଯାହାକୁ ଦିଅନ୍ତି ତାକୁ ଆମେ ସମସ୍ତେ ମାନି ନେଉ। ତେଣୁ ଆମେ ମୁଁ ଆଜି ପ୍ରାର୍ଥୀ ଭାବେ ମାନେ ଏଠି ଘୋଷଣା ହେଇଛି ବା ମନୋନୀତ ହେଇଛି। ସମସ୍ତଙ୍କୁ କାଲି ବି ମୁଁ କହିଥିଲି, ଆମେ ସମସ୍ତଙ୍କୁ ସାଥିରେ ନେଇ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁକି ଏ ନିର୍ବାଚନ ମଣ୍ଡଳୀରେ କାମ କରିବୁ। ଆଗକୁ ଆମ କାମ ଜୋରଦାର ହେବ।